ସଞ୍ଜ ନଇଁଲେ ଆଖି ମୋର ଓଦା ଓଦା ଲାଗେ, ମୋ ପାଦ ଚାଲିଯାଏ ମଧୁଶାଳାର ରାସ୍ତାରେ, ମୁଁ ଚୁର ହେଇଯାଏ ନିଶାରେ। ଏ ମନ ତୁମକୁ ଖୋଜେ ପୁଣି ତୁମକୁ ଭୁଲେ, ଆଖିରୁ ମୋର ଲୁହ ଝରେ। ତୁମ ଭାବନା ଚାଲିଯାଏ ଏକା କରି ମତେ, ତୁମ ପ୍ରତାରଣାର ନିଆଁରେ ଜଳି ଜଳି ରାତି ମୋର ବିତେ। ପ୍ରୀତିର ଜୋଛନାରେ ଭିଜ ରାତି ତମାମ ତୁମେ, ହୋଇ ସାଧବାଣୀ ସତୀ ସାବିତ୍ରୀ ତୁମେ। ମୁଁ ରହିଗଲି ହୋଇ ତୁମ ଜୀବନର ଅଶୁଭ ତିଥିଟିଏ। ଆଜି ବି ରହିଯାଇଛି ମୋ ମନ ତୁମରି ପାଖରେ, ରହିଯାଇଛି ତୁମ ପାଉଁଜୁରି ପଟେ ମୋରି ପାଖରେ। ତୁମେ ହସି ହସି ମୁକୁତା ବିଞ୍ଚୁଛ ଆଜି ବି ଜନଜୋତ୍ସନାରେ, ହେଲେ ତୁମର ସେ ପାଉଁଜି ଆଜି ଯାଏଁ କନ୍ଦଉଛି ମତେ। ସଞ୍ଜ ନଇଁଲେ ଆଖି ମୋର ଓଦା ଓଦା ଲାଗେ, ମୋ ପାଦ ଚାଲିଯାଏ ମଧୁଶାଳାର ରାସ୍ତାରେ, ମୁଁ ଚୁର ହେଇଯାଏ ନିଶାରେ।